ଜାଣିଛ ନା ଏଇ ଲାଇଟିଂ ଆମେ ଆସିଥିଲୁ ଯେତେବେଳେ ଏଇ ଲାଇଟିଂ ଥିଲାନି ତ ଆମେ ଏଇ ଲାଇଟିଂ ପାଇଁ ଅଟକି ଯାଇଥିଲୁ ତ ଫାଇନାଲି ଆମର ଲାଇଟିଂଟା ଏବେ ଚାଲୁ ହେଲା ତ ସେଇଥିପାଇଁ ଆମକୁ ଟିକେ ଲେଟ୍ ହେଇଗଲା ଆଉ ଯିବା ପାଇଁ ଏତେ ସୁନ୍ଦର ଲାଗୁଛି ଏବେ ଲାଇଟିଂ ବି ଲାଗିଯାଇଛି ଏଇଟା ବି ବହୁତ ସୁନ୍ଦର ଲାଗୁଛି ବୁଝିଲ ନା ବହୁତ ସୁନ୍ଦର ଲାଗୁଛି ତ ଫାଇନାଲି ଆମେ ହୁସେନ ସାଗର ମଝିରେ ପୁରା ବସିଛେ ଦେଖୁଛୁ ନା ଅଛି ପବ୍ଲିକ ବି ବହୁତ ଅଛି ପୁରା ହୁସେନ ସାଗର ମଝିରେ ଆମେ ବସିଛେ ଫାଇନାଲି ଆଜି ଆସିଥିଲେ ଚଲ ଏପଟୁ ଏଥିରୁ ବାହାରିବା ଆଉ ଫାଇନାଲି କେତେ ସୁନ୍ଦର ଦିଶୁଛି ବୁଦ୍ଧଦେବଙ୍କର ଫଟୋ ଫ୍ରେଣ୍ଡ ଗୁଡ୍ ମର୍ଣ୍ଣିଂ ବ୍ୟାକ୍ ଟୁ ମାଇ ନ୍ୟୁ ଭିଡ଼ିଓ ତ ଫ୍ରେଣ୍ଡ ନମସ୍ତେ ଭଲରେ ସମସ୍ତେ ମୁଁ ବି ବହୁତ ଭଲରେ ଅଛି ତ ଫ୍ରେଣ୍ଡ ଆଜିର ଭିଡ଼ିଓ ହେଉଛି ଆଜି ଆମେ ଡିସାଇଡ଼ କରିଛୁ ଆଜି ଗୋଟେ ଜାଗାକୁ ଘୁରିବା ପାଇଁ ଯିବୁ ତ ସେଠିକାର ଭିଡ଼ିଓ ପୁରା ଦେଖେଇବି ଭିଡ଼ିଓଟାକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ ଆଉ ମୋ ଚ୍ୟାନେଲରେ ନୂଆ ହାତରେ ସବସ୍କ୍ରାଇବ୍ କରିବ ଚଲ ଷ୍ଟାର୍ଟ ବହୁତ ଦିନ ପରେ ଆଜି ଭିଡ଼ିଓଟା ଆସୁଛି କାହିଁକିନା ଏଠି ହାଇଦ୍ରାବାଦରେ ପାଗ ବହୁତ ଖରାପ ହୋଇଯାଇଥିଲା ମେଘ ପାଇଁ କେଣେ ଭାରି ହେଉଥିଲାନି ତିନି ଦିନ ପୁରା ଜୋରସୋର ମେଘ ହେଉଥିଲା ତ କେଣେ ଭାରି ହେଉଥିଲାନି ତଥାପି ଆଜି ପାଗ ଦେଖ କେମିତି ହେଇଛି ଦେଖିଛୁ ନା ପୁରା ଅନ୍ଧାରା ଅନ୍ଧାରା ହେଇଛି ତଥାପି ଆମେ ବାହାରିକି ଯାଉଛୁ ଦେଖିବା ଆମ ଲୋକେସନରେ ପହଞ୍ଚି ପାରୁଛେ କି ନାହିଁ ସେଠିକା ଗଲେ ପୁରା ଫୁଟେଜଟା ଦେଖେଇବି ଚଲ ଫାଇନାଲି ଆମେ ଷ୍ଟେସନକୁ ଆସିଯାଉଛୁ ମେଟ୍ରୋ ଷ୍ଟେସନକୁ ଆସିଯାଉଛୁ ଆଜି ଆମର ମେଟ୍ରୋ ଆସିନାହିଁ ଆସିଲେ ମାତ୍ର ଆମେ ଯିବୁ ଆଉ ତ ଫାଇନାଲି ମୁଁ ଗୋଟେ ଟ୍ରେନ୍ ଚେଞ୍ଜ କରିସାରିଛି ତ ଆଉ ଗୋଟେ ଟ୍ରେନ୍କୁ ଯାଉଛି ଦେଖିବା ସେଠିରୁ କେତେବେଳେ ପହଞ୍ଚୁଛି ଆଉ ତ ଟ୍ରେନ୍ ଫାଇନାଲି ମୁଁ ଷ୍ଟେସନରୁ ଓହ୍ଲାଇ ସାରିଛି ଏବେ ଆମେ ଲୋକେସନକୁ ଯାଉଛି ସେଠି ଗଲେ ପୁରା ସେଠିକା ଭିଡ଼ିଓ ପୁରା ଦେଖ ପାର୍କ ରକମ କରିଛି ସାଇଡ଼୍ରେ ବହୁତ ଭଲ ବି ଲାଗୁଛି କାହିଁକି ମୁଁ ଅପେକ୍ଷା କରୁଛି ମୋର ସାଙ୍ଗ ଆସିନାହିଁ ମୋ ସାଙ୍ଗ ଆସିଲେ ଆମେ ଯିବୁ ସାଥିରେ ସେଇପାଇଁ ୱେଟ୍ କରୁଛି ତାକୁ ଏଇଠି ଠିକଣା ଦେଇଥିଲି ତ ସେ ଆସିଲେ ଏଇଠୁ ଯିବା ଆଉ ଫାଇନାଲି ମୁଁ ପୁରା ୱେଟ୍ କରୁଛି ଆଜି ଟେଙ୍ଗମୁଡ଼ରେ ପୁରା ନୌକାରେ ଘୁରିବା ସେଠିକା ପାଣି ପୁରା କ'ଣ ଭିଡ଼ ଅଛି ସେ ଟେଚୁ ଆଗରେ ସେଇଟା ଆକ୍ଚୁଆଲି ବୁଦ୍ଧଦେବଙ୍କର ଟେଚୁ ଅଛି ତ ସେ ତାରି ପାଖକୁ ଆଜି ପୁରା ଯିବା ଚଲ ଆଉ ଶୁଣୁଥିଲେ ନା ଏବେ ଏଠିକାର ଯେଉଁ କ'ଣ କେଷ୍ଟିଆର ଅଛି ସେ ଏବେ ରାସ୍ତାରେ ଦେଇ ଗଲା ସେଇପାଇଁ ଦେଖ ରାସ୍ତା ପୁରା ଖାଲି ତ ମୁଁ ପରେ ଲାଇନ୍ରେ ଯାଉଛି ତ କିଛି ଅସୁବିଧା ନାହିଁ ରାସ୍ତା କେମିତି ଖାଲି ଦେଖ କେଷ୍ଟିଆର ଏଠିକାର ଏବେ ରାସ୍ତା କୁରସ କରିଲା ତ ସେଇପାଇଁ ଆମେ ପୁରା ରାସ୍ତା ପୁରା ଖାଲି କରିଦିଆଯାଇଥିଲା ଚଲ ଆମ ଲୋକେସନକୁ ଯିବା ବର୍ତ୍ତମାନ ଦେଖିପାରୁଛୁ ଆପଣମାନେ ଡକ୍ଟର ଅମିତ କର ସାର୍ଙ୍କର ଟେଚୁ ୟା ଭିତକୁ ଏବେ ଯିବା ଆମେ ଏଣ୍ଟ୍ରି କରିବା ଚଲ କେତେ ସୁନ୍ଦର ଲାଗୁଛି ଏଇଟା ହେଉଛି ଡକ୍ଟର ଅମିତ କରଙ୍କର ସାର୍ଙ୍କର ଟେଚୁ ଟେଙ୍ଗମୁଡ଼ରେ ହେଇଛି ଆଜି ବହୁତ ପବ୍ଲିକ ବି ଅଛି ଦେଖୁଛୁ ତ ଫାଇନାଲି ଆମେ ତା ଉପରକୁ ଯିବୁ କେମିତି କିଛି ସିଷ୍ଟମ୍ ଅଛି ପୁରା ଦେଖିବା କେତେ ସୁନ୍ଦର ଲାଗୁଛି ଦେଖୁଛୁ ନା ୱା ତୁମେମାନେ ବି ଦେଖିବା ପାଇଁ ଚାହୁଁଛ ତ ଆସିଯିବ ଟେଙ୍ଗମୁଡ଼ରେ ଡକ୍ଟର ଅମ୍ବେଦକର ସାର୍ଙ୍କର ଟେଚୁ ଅଛି ବହୁତ ବଡ଼ ସେଇମାନେ ବି ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି ଆସିକି ଦେଖିପାରିବ ବୁଝୁଛ ତ ଲକଡ଼ିକା ପୁଲରେ ଓହ୍ଲାଇଲେ ତୁମେ ଡାଇରେକ୍ଟ ଟେଙ୍ଗମୁଡ଼କୁ ଆସିବ ତା ଲାଷ୍ଟ ପଟରେ ଏଇଠି ଅଛି ବୁଝୁଛୁ କେତେ ବଡ଼ ଟେଚୁ ବହୁତ ବଡ଼ ଟେଚୁ ବୁଝୁଛ ତ ଆମେ ତଳରେ ଅଛୁ କେତେ ବଡ଼ ଟେଚୁ ଦେଖ ବୁଝୁଛ ତ ମୁଁ କହିଲେ ମୁଁ ଦେଖୁଛି ଆଉ ଡକ୍ଟର ଅମ୍ବେଦକର ସାର୍ଙ୍କର ଏତେ ବଡ଼ ଷ୍ଟାଚ୍ୟୁ ସତରେ ଯେବେ ତା'ର ଉଦ୍ଘାଟନ ହୋଇଥିଲା ଏଇ ପଟରେ ଉଦ୍ଘାଟନ ହୋଇଥିଲା ତ ମୁଁ ଆସିଥିଲି ସେଥିରେ ୟା ଭିତରକୁ ଏଣ୍ଟ୍ରି ଥିଲାନି ତ ଫାଇନାଲି ଆଜି ତା'ର ଏଣ୍ଟ୍ରି ଅଛି ତ ଫାଇନାଲି ମୁଁ ଆସିସାରିଛି ଦେଖୁଛ ତ କେତେ ବଡ଼ ତା'ର ଷ୍ଟାଚ୍ୟୁଟା ହୋଇଛି ଦେଖୁଛ ତ ବହୁତ ବଡ଼ ଷ୍ଟାଚ୍ୟୁ ଅଛି ଆପଣମାନେ ବି ଯଦି ହାଇଦ୍ରାବାଦରେ ରହୁଛନ୍ତି ଆସିକି ଫରେ ଦେଖିକି ଯାଆନ୍ତୁ କେତେ ବଡ଼ ଷ୍ଟାଚ୍ୟୁ ବାହାରି ଯାଉଛି ଦୁସରା ଲୋକେସନକୁ ସେଠି ତା ଭିଡ଼ିଓ ଗଲେ ଦେଖେଇବି ଚଲ କେତେ ବଡ଼ ଟେଚୁ ଦେଖୁଛ ତ
ଟେଙ୍ଗମୁଡ଼ ନଜିକ ପହଞ୍ଚି ସାରିଛୁ। ଦେଖିଛ ନା କେମିତି ପାଣି ତାର। ଆକ୍ଚୁଆଲି ହାଇଦ୍ରାବାଦରେ ବିଚ୍ ନାହିଁ, ତ ଏଇଟା ସବୁଠାରୁ ବଡ଼ ବିଚ୍, ତୁମେ ବିଶ୍ୱାସ କରିବନି। ମାନେ ପବ୍ଲିକ, ପୁରା ପବ୍ଲିକ ସନ୍ଧ୍ୟାବେଳେ ଏଣେ ଆସିକି ଏଠି କେତେ ଜାମ୍ ହୁଏ, ତୁମକୁ ପୁରା ଦେଖେଇବି ଭିଡ଼ିଓ କେମିତି ଭିଡ଼ ହୁଏ। କାରଣ ହାଇଦ୍ରାବାଦର ଆକ୍ଚୁଆଲି ତ ବିଚ୍ ନାହିଁ, ତ ସବୁଠାରୁ ଏଇଟା ହେଉଛି ବଡ଼ ବିଚ୍, ସେଇଥିପାଇଁ ସବୁ ଲୋକମାନେ ଆସିକି ଘୁରିକି ଯାଆନ୍ତି। ଆମେ ବି ଫାଇନାଲି ଘୁରିକି ଆସିଛୁ, ତ ଏବେ ଟାଇମ୍ ହେଇନାହିଁ, 4 ବାଜିଛି। ସନ୍ଧ୍ୟାବେଳେ ଲୋକ ପୁରା ଫୁଲ୍ ରୁହେ, ସେଠି ଲାଇଟିଂ ସୋ ବି ହୁଏ, ତ ସେଇଟା ବି ଦେଖ। ଏତେ ବଡ଼ ନଦୀଟା ଦେଖିଛୁ ନା? ନଦୀ ନା ଗୋଟେ ଖାଳ ରକମ, କେତେ ବଡ଼ ଦେଖିପାରୁଛୁ ନା? ବହୁତ ବଡ଼, ତା ଭିତରେ ବୋଟ୍ ଫୋଟ୍ ଲୋକ ଫଙ୍କା ନାଓ ବି ଅଛି, ଦେଖିଛୁ ନା? ଆମେ ସେଇ ବଡ଼ ନାଓ ନାଓରେ ବସିବୁ, ଆମେ ସେଇ ବଡ଼ ନାଓରେ ବସିବୁ, ବସିକି ଏଠୁ ବାହାରିବା। ତ ଆମେ ସେଇ ମଝିକୁ ଯିବୁ, ଏଇଠି ଯେଉଁ ମୂର୍ତ୍ତିଟା ଅଛି ନା, ଏଇ ମୂର୍ତ୍ତିକୁ ପାଖକୁ ଯିବୁ। ସେଠି ଏଇ ବିଚ୍ରେ କିଛି କିଛି ଅଛି, ପୁରା ଦେଖିବା ଆଉ, ଘୁରିକି ଦେଖିବା ଆଉ। ତ ଟିକିଏ ସଞ୍ଜ ହେଲେ ଯିବା, ଭଲ ହେବ, କାହିଁକିନା ଲାଇଟ୍ ଫାଇଟ୍ ସବୁ ଜଳିବ, ଟିକିଏ ଭଲ ହେବ ଆଉ। ତ ଆମେ ଏବେ ଯିବା ଆଉ। ଏଠି ବି ଗୋଟେ ବଡ଼ କ'ଣ ବିଲ୍ଡିଂ ହେଇଛି, କେତେ ବଡ଼ ଦେଖିଛୁ ନା? ବହୁତ ଭଲ ବି ଲାଗୁଛି ୟାର। ଏ ବିଲ୍ଡିଂର ପୁରା ଭିଡ଼ିଓ ଅଛି ମୋ ଚ୍ୟାନେଲ୍ରେ, ଯାଇକି ଆପଣମାନେ ବି ଦେଖିପାରିବେ। ବାକି ଏ ସାଇଡ଼୍ରେ ଦେଖ, ଏଇ କୋଣରେ ଦେଖ ଦେଖ, ଜୁନ୍ କରୁଛି ସେଠି, ଦେଖିବେ ନା? ବିର୍ଲା ମନ୍ଦିରଟା ଅଛି ହାଇଦ୍ରାବାଦର, ଯେଉଁ ଫେମସ୍ ବିର୍ଲା ମନ୍ଦିର ଦେଖିଛ ନା, ସେଇଟା ବିର୍ଲା ମନ୍ଦିରଟା ଅଛି। ଏତେ ସୁନ୍ଦର ଦୃଶ୍ୟ ଦେଖିଛ ଟେଙ୍ଗମୁର, ଆଜି ପୁରା ଟେଙ୍ଗମୁରର ସେୟାର କରିବା, ଚଲ। ବହୁତ ବଡ଼ ବି ଲାଗୁଛି। ବାକି ଲାଇଟିଂ ସୋ ଏଇଠି ଥାଏ, ଏଥର ନାହିଁ, ଆଗଥର ଆସିଥିଲି ଲାଇଟିଂ ସୋ ଥିଲା। ତ ମୋ ଚ୍ୟାନେଲ୍ରେ ବି ସେ ଭିଡ଼ିଓ ଅଛି, ଆପଣମାନେ ଯାଇକି ବି ଦେଖିପାରିବ ଟେଙ୍ଗମୁର ନାଇଟିଂ ସୋ। ଚଲ, ଏ ବିଲ୍ଡିଂର କେମିତି ଲୁକ୍ ଆସୁଛି ଦେଖିଛ ନା, କେତେ ସୁନ୍ଦର ଲାଗୁଛି ଲୁକ୍ଟା, ବହୁତ ମସ୍ତ ବି ଲାଗୁଛି ଦେଖିଛ ନା, ବହୁତ ଖତରା ଦିଶୁଛି। କମେଣ୍ଟରେ କହିବ କିଏ କିଏ ଆସିକି ଟେଙ୍ଗମୁରରେ ଏ ବିଲ୍ଡିଂଟାକୁ ଦେଖିଛନ୍ତି, କମେଣ୍ଟରେ ନିଶ୍ଚୟ କହିବ। ତ ଆମେ ଆସି ସାରିଛୁ ଆମ ଲୋକେସନ୍କୁ, ଆମେ ଏଆରି ଭିତରକୁ ଆଜି ଯିବୁ, ସେଇଠାରୁ ବୋଟ୍ କରିକି ନୌକାରେ ସେ ବୁଦ୍ଧଦେବ ପାଖକୁ ଯିବୁ ଆମେ ଦେଖତେ ଘୁରିବା ପାଇଁ। ଚଲ, ଏବେ ରାସ୍ତାରେ ଆମେ ଚାଲିଛୁ। ଏଇଟା ହେଉଛି ଗୋଟେ ଦୀପ କରାଯାଇଛି, ଦୀପରେ ଯେଉଁ ତା'ର ମଝିରେ ଫଟୋ ଆସୁଛି, ଦେଖ ମୁଁ ଦେଖାଉଛି ଜୁନ୍ କରି, ଏତେ ସୁନ୍ଦର ଲାଗୁଛି। ଯେଉଁ ବିଲ୍ଡିଂଟା ଦେଖେଇଲି ତା'ର ଫଟୋ ଆସୁଛି ଦେଖିଛ ନା, ଏଇଠି ଅଛି, ଏଇଠି ଅଛି, ଏଇଠି ଏଇଠି ଅଛି, ଦେଖ ଦେଖ ଦେଖ, ସେତେ ଆସୁନାହିଁ କ୍ଲିଅର, କେତେ ସୁନ୍ଦର ଦୃଶ୍ୟ ଦେଖୁଛ ତ। ଏଇଟା ଦୀପ କରାଯାଇଛି ଫାଇନାଲି, ଦେଖିଛ ନା, ଫାଇନାଲି ଏଇଟା ଦୀପ କରାଯାଇଛି, ବହୁତ ସୁନ୍ଦର ବି ଲାଗୁଛି। ବାସ୍, ତ ଫାଇନାଲି ଆମେ ଲୋକେସନ୍ରେ ପହଞ୍ଚି ସାରିଛୁ, ବାକି ଯିବା ଆଉ ଏଇ ଗେଟ୍ରେ ଏଣ୍ଟ୍ରି କରିବା, ସେଠିକା ବୋଟ୍ରେ କେମିତି କିସ ପ୍ରାଇଜ୍ ଅଛି, ଏଠୁ ଯିବା ଆଉ। ଏଇଟା ବହୁତ ବଡ଼ ଦୀପ କରାଯାଇଛି, ସାମ୍ନେ ଅଛି ଏଠି ଯେଉଁ ବିଲ୍ଡିଂଟା, ସେପଟର ସେଠି ଦେଖୁଛୁ ନା, ସେଇଟା ଡକ୍ଟର ଅମ୍ବେଦକର ସାର୍ଙ୍କର ଟେଚୁଟା ଅଛି। ବସ୍, ଏମିତି ଆଉ ଟେଙ୍ଗମୁଡ଼େ ଏମିତି ସିଚୁଏସନ୍ ଅଛି। ବାକି ପାଗଟା ଆଜି ଭଲ ନାହିଁ, ଦେଖୁଛୁ ନା କେମିତି ପାଗଟା ଅଛି, ମେଘୁଆ ମେଘୁଆ କରିଛି। ଆଉ ଆକ୍ଚୁଆଲି ମୋର ଆବାଜ ବି ଦେଖିପାରୁଛ କେମିତି ଭାରି ଭାରି ଶୁଭୁଛି, କାହିଁକିନା ମୋତେ 2 ହେଲାଣି ଜ୍ୱର ହେଇଥିଲା। ତ ଫାଇନାଲି ଆଜି ଟିକିଏ ଭଲ ହେବାକୁ ଆସିଛି, ତଥାପି ଗଳାର ଆବାଜ କେମିତି ଦେଖୁଛ ନା, ଏତେ ଭଲ ନାହିଁ ଆବାଜ, ଭଏସ୍ ଆଜି ଭଲ ଆସୁନାହିଁ। ଚଲ, ଏନ୍ଜୟ କରିଲବ ଆଜି ଆଉ ଆଜିକା ଭିଡ଼ିଓ। ଆମେ ଲୋକେସନ୍କୁ ପହଞ୍ଚି ସାରିଛୁ, ସେଇପାଇଁ ବହୁତ ପବ୍ଲିକ ବି ଅଛି, ଟିକିଏ ଷ୍ଟାଇଲ୍ ଟିକିଏ ମାରିଦେଲୁ ଆଉ, ଦେଖୁଛୁ ନା କେମିତି ଦୁଶୁଛି। ଏବେ ଏଣ୍ଟ୍ରି କରିବା, ସାଙ୍ଗ ଯାଇଛି ଟିକେଟ୍ କାଟିବା ପାଇଁ, ଏବେ ଏଣ୍ଟ୍ରି କରିବା ଆଉ। ଫାଇନାଲି ଏଇଟା ତା'ର ଗେଟ୍ ଅଛି, ତ ଗେଟ୍ରେ ଆମେ ଯିବୁ ଏବେ। ଫାଇନାଲି ଆମ ଲୋକ ଏ ଗଗଲେସ୍ ଲେ ରେ କେସା ହେ ଦେଖେ, ଫାଇନାଲି ତ ମେରା ପାସ୍ ଏକ ହେ, ଫିର୍ ବି ହ୍ୱାଇଟ୍ ବାଲା ଲେ ରହା ହୁଁ, ବହୁତ ଭଲ ଲାଗୁଛି। ଭିତରକୁ ଆସିସାରିଛୁ, ଏବେ ଏଣ୍ଟ୍ରି କରୁଛୁ, ଦେଖିପାରୁଛୁ ନା ଏଣ୍ଟ୍ରି କରିବା। ତ ଫାଇନାଲି ଆମେ ଏବେ ଟିକେଟ୍ କାଟିବା ପାଇଁ ଯାଉଛେ, ଫାଇନାଲି ଆମେ ଭିତରକୁ ଆସିସାରିଛୁ। ତ ୟା ଭିତରେ କିସ କିସ ଅଛି ପୁରା ଲୋକେସନ୍ ଦେଖେଇବି, ଚଲ। ୱାଟରଫଲ୍କୁ ପାଖକୁ ପହଞ୍ଚି ସାରିଛୁ, ଦେଖିଛ ନା କେମିତି ଆବାଜ ତାର ହେଉଛି, ଦେଖନ୍ତୁ ପୁରା ତା ଭିତର ଦେଇ ଯିବା, ପୁରା କରିଛି ବହୁତ ସୁନ୍ଦର ବି ଲାଗୁଛି। ବର୍ତ୍ତମାନ ଆମେ ତା ଭିତର ଦେଇ ଯିବା ଆଉ,
ଭାଇ ସାହ ଫାଇନାଲି ଆମେ ଘୁଟିକି ବସିଯାଇଛୁ, କେମିତି ପାଣି ଦେବ? ୱାଓ, ବହୁତ ସୁନ୍ଦର ବି ଲାଗୁଛି, ବୁଝିଲେ କେତେ ସୁନ୍ଦର ଲାଗୁଛି ତାର ପାଣିର ମସ୍ତ ଲାଗୁଛି ରେ। ୱାଓ, ବହୁତ ସୁନ୍ଦର ଲାଗୁଛି, ପିଆଜ ବହୁତ ଭଲ ସିଷ୍ଟମ କରୁଛି, ପାଣିର ଆବାଜ ଦେଖିଛୁ ତ କେମିତି ଜୋର ଆକାରରେ ଆବାଜ ହେଉଛି। ତ ଆମେ ଧୀରେ ଧୀରେ ସେପଟରୁ ବାହାରିଥିଲୁ, ଏପଟରୁ ଲାଷ୍ଟକୁ ଯିବୁ। ଆରେ ଚଲେ ଭାଇ, ଜଲ୍ଦି ପୁରା ଭେଜିଗଲୁ। କେତେ ସୁନ୍ଦର ଡିଜାଇନ୍ଟା ହେଇଛି, ବହୁତ ଭଲ ଡିଜାଇନ୍ଟା ହେଇଛି। ଆଉ ଏଠି ଡିସ୍କୋଟା ଅଛି, ଏବେ ବନ୍ଦ ଅଛି, କାହିଁକିନା ପବ୍ଲିକ୍ ସେତେ ନାହିଁ, ସେଥିପାଇଁ ଡିସ୍କୋଟା ଏଠି ବନ୍ଦ ବି ଅଛି। ଦେଖିଛୁ ନା, ପବ୍ଲିକ୍ ଯେମିତି ହେବ ତ ଚାଲୁ ବି ଏଇଟା ହେବ। ତ ଫାଇନାଲି ଆମେ ଏବେ ଯିବୁ ଟିକେଟ୍ କାଟିବା ପାଇଁ, ବୋର୍ଡ ପାଇଁ। ଚଲ, ଫାଇନାଲି ଆମେ ନମିନୀ ପାର୍କ ଭିତରେ ଅଛେ, ଦେଖୁଛ ନା। ତ ୟାରି ଭିତରେ ଆମେ ବୋଟ୍ଟା ଧରିବା, ବଡ଼ ନୁହେଁ ନୌକାଟା ଧରିବା। ତ ୟାରି ଭିତରେ ଆମେ ଧରିକି ଦେଖିଛୁ ନା, ସେଇଠି ଅଛି ସେ ବଟରେ ବଡ଼ ନୌକା ଧରିକି, ସେଇଠି ଅଛି ନା ବୁଦ୍ଧଦେବ, ଦେଖିଛୁ ନା ଏଇଟା ଏଇଟା ଏଇ ବୁଦ୍ଧଦେବ। ପୁରା ମଝିକୁ ଯିବା ଦେଖିବା ପାଇଁ। ଏବେ ଆମେ ନମିନୀ ପାର୍କରେ ଅଛେ, ଏମିତି ପାର୍କ ଭିତରେ ସିଷ୍ଟମ ଏମିତି ଅଛି। ପହିଲେ ଆସିଲି ୱାଟର ଫିଲ୍ମ ତ ଦେଖେଇଲି ତୁମକୁ, ଦେଖୁଛ କେତେ ସୁନ୍ଦର ଲାଗୁଛି। ଚଲ ଏବେ ଆମେ ଯିବା ଭିତରକୁ ନୌକା ପାଖକୁ। ଚାଲ, ଦୋକାନ ବି ଅଛି, ଷ୍ଟେସନାରୀ ଦୋକାନ ଦେଖିପାରୁଛ, ଭେରାଇଟି ଭେରାଇଟି ସବୁ ବି ଅଛି, ଏମିତି ଛୋଟ ଛୋଟ ଦୋକାନ ଅଛି। ତ ଫାଇନାଲି ଆମେ ଭିତରକୁ ଯିବା, ଦେଖୁଛ ନା ବୋଟ୍ଟା ଆସୁଛି। ସବୁ ରକମ ଖାଇବା ଦୋକାନ, ଟିଫିନ୍ ଦୋକାନ, ସବୁ ରକମ କୋଲ୍ଡ ଡ୍ରିଙ୍କ ପାଇଁ ସବୁ ଦୋକାନ ଅଛି ୟା ଭିତରେ। ବାକି ଏଇଟା ହେଉଛି ଟ୍ରେନ୍ ମୋଡ଼, ଦେଖୁଛ ନା। ଫାଇନାଲି ଆମେ ୟା ଭିତରେ ପହଞ୍ଚି ସାରିଛୁ। ଚଲ, ଫାଇନାଲି ଆମେ ଦୁଇ ସାଙ୍ଗ ପହଞ୍ଚି ସାରିଛୁ, ଭିତରକୁ ଏବେ ଯିବୁ। ଦେଖୁଛ ନା କେତେ ବଡ଼ ବଡ଼ ନୌକା ଅଛି, ତ ସେଇଟାରେ ବସିକି ବୁଦ୍ଧଦେବ ପାଖକୁ ଯିବୁ। ଚଲ, ସେଠିକା ସିନ୍ ପୁରା ଦେଖେଇବା ଆଉ। ଚଲ, ଆଜି ବହୁତ ଖୁସି ଲାଗୁଛି, ଦେଖିବା ବଡ଼ ନୌକା ଆସିଲେ ମାତ୍ର ସେଠାରେ ବସିକି ଆମେ ଯିବା ଫାଇନାଲି। ଆଉ ବହୁତ ଲୋକମାନେ ବି ଆସୁ, ତ ଦେଖିପାରୁଛ ନା କେତେ ପାଣି ଫୁଲ୍ ଅଛି। ତ ଏଗୁଡ଼ା ବଡ଼ ବଡ଼ ନୌକା ଏଗୁଡ଼ା ବୁକିଂ କରାଯାଏ। ତ ଆମର ନୌକା ଏଠି ଗୋଟେ ଯାଉଛି, ଦେଖୁଛ ନା ଏଇଠି ଗୋଟେ ଯାଉଛି, ଏଇଠି ଗୋଟେ ଯାଉଛି, ଏଠି ଗୋଟେ ଯାଉଛି, ଆଉ ଗୋଟେ ଆସୁଛି, ଦେଖୁଛ ନା ଏଇଠି ଆସୁଛି। ସେଇଟା ପହଞ୍ଚିଲେ ଆମେ ପଶିବା ଆଉ ସେଇଟାରେ, ଦେଖୁଛ ନା ସେଠାରେ ବସିକି ଆମେ ଯିବା ଏବେ ସେ ପାଖକୁ। ଆଉ ଗୋଟେ କଥା କହିବି, ମୋ ଜୀବନରେ କେବେ ଏପର୍ଯ୍ୟନ୍ତ ମୁଁ କେବେ ନୌକାରେ ବସି ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ନୌକାରେ ବସିମି। ସେ ବି ମାନେ ଘର ପାଖରେ ଗୋଡ଼ିଆକୁ ତ ଏପର୍ଯ୍ୟନ୍ତ ଓହ୍ଲେଇ ନାହିଁ, ଆଜି ଫାର୍ଷ୍ଟ ଟାଇମ୍ ଏଇ ଟ୍ୟାଙ୍କ ମୁଡ଼୍ର ପାଣିରେ ଓହ୍ଲେଇବି, ଦେଖାଯିବ କ'ଣ ହେଉଛି ମୋ ନସିବରେ, ଆଜି କ'ଣ ଅଛି। ନୌକା ଆସିସାରିଛି, ଆମେ ଏବେ ଏଣ୍ଟ୍ରି କରିବୁ, ଦେଖିଛ ନା ଏଣ୍ଟ୍ରି କରିବୁ ଆଉ। ଫାଇନାଲି ଆମର ଏଣ୍ଟ୍ରି ହୋଇସାରିଛି, ତ ଆମେ ଏବେ ଭିତରକୁ ଯାଉଛୁ, ଦେଖିପାରୁଛୁ ନା ଫଟାଫଟ ଯାଇକି ଭଲ ଗେଟ୍ଟେ ଗୋଟେ ନେଇନେବା ଆଉ। ତ ଆମେ ପିଛରେ ବସିବୁ, ସେଇପାଇଁ ଆମେ ଜଲ୍ଦି ଟିକେ ବୋଟ୍ରେ ବସିସାରିଛେ, ନୌକାରେ ବସିସାରିଛେ, ଦେଖିଛ ନା କେମିତି ଫୁଲ୍ ହେଉଛି। ତ ଏଇଠୁ ଆମେ ଯିବୁ ପୁରା ସେପଟକୁ ଲାଇନ୍କୁ ଯିବୁ ଆଉ, ସେଇଠି ଗୋଟେ ଯିବୁ ଦେଖିବା ଆଉ, ବୁଝୁଛୁ ନା ସାଇଡ଼୍ରେ କେମିତି ହେଇଛି, ଏମିତି ସବୁ ଭ୍ୟୁ ଅଛି। ବାକି ଆଉ ଏଇ ନୌକାଟା ଆସୁଛି, ଦେଖୁଛ ନା ଏ ନୌକାଟା ଆସୁଛି। ବାକି ଆମ ବୋଟ୍ରେ ଏମିତି ଏତେ ଲୋକ ଅଛନ୍ତି ଆଉ, ଧୀରେ ଧୀରେ ପୁଟା ହେଉଛି, ଦେଖୁଛ ବହୁତ କମ୍ ଲୋକ ଅଛି ଆଉ, ଧୀରେ ଧୀରେ ଏଇଟା ପୁତା ହେଲେ ଯାଇକି ଏଠୁ ଚାଲିବ ଆଉ ବୋଟ୍ଟା।
तो देखिबार तो फाइनाली आमे पहुँच सारे लोकेशन ले बाकी आमे पिछरे बसी थिलु सेठपाई लास्ट रे उलेबू बाकी आगरे सब लोक माने जे माने बसथिले से माने आगे उलेबे तो तापरे आमे जिबु आउ होइछो ना केमिति व्यू आसुछे एठिका एमती राउंड घूरिक माने से आबे से घर पाखु आनी देले राउंड घूरी घूरी तो आम लास्ट को जीवु तापर ये पटे ओल्लैक जीवु आउ फाइनल आम पहुँची सारी चुके जीवा तारी पाख को पूरा वाओ फाइनल आम पर पहुँची सारी चु देख ना पाखे तार सैड्रे केमती किस अच्छी पूरा देखे सारे पूरा देखेबी आ सेयर करेबी आ देखो के सुंदर लगुच मझीरे आम पूरा नदी मझीरे पूरा अच्छे आउ देखो ना केमी सुंदर लगुच सैड्रे गारे देख बहुत सुंदर लगुच मझीरे आम अच्छे वा बाकी एबे लाइटिंग चालू है ना लाइटिंग चलने टे भल लगे आट कर देखा लाइटिंग चलो जा वेट करवा आम देख बहुत लुक दूस देख ना के सुंदर लगुचे वा फाइनाली आम पहुँच सारी बुद्धदेव टेसुं सामने पूरा देख ना के सुंदर लगुच पूरा मझीरे आम अच्छे आगे टेमुर मझीरे पूरा अच्छे आज ना आमे वेट करूचु कहीं टे लाइटिंग चालू हेले टे भल लगे से वेटिंग करूचे आ लाइटिंग जमी चालू हम तो जीवा बहुत सुंदर सुंदर भी झील पिला भी आस जार सेल्फी उठेबार व्यस्त सब फैमिली फैमिली समते आसे जार मैंने फोटो उठेबार व्यस्त आमे भी आईचु आमर आई ना आम ब्लॉग बनवाई आसचु आ फाइनाली तो देख पार फाइनाली मुझे पहुँची सारी टैंक मोड्रे पूरा मझी जो टेमुट नदीटा अच्छी तारी मझीरे आम अच्छे एवं पूरा बुद्धदेव को सामने अच्छे बस एमती तार फिचर चलो लाइटिंग वेट करुचे लाइटिंग जमी चलो टे देखिक रिटर्न जावा आते सुंदर व्यू आस जाइना तो जे भाई मैंने भी आसती कमेट्रे निहाती कहे ये टेमुटे बुद्धदेव पाख को किए किए आसमेट्रे निश्चय जनइबे तो गाइज ये जगटार नाम हूँ हुसैन सागर जे भाई मैंने भी आस भाई भौनी मैंने आसती कमेट्रे नि जनइबे हुसैन सागर को क्या मैंने आसवापी देखो हुसैन सागर को क्या घूरवापी आस कमेट्रे नि जनइबे मानते चाड़िया हैदराबाद चाड़िया जाओ दे बिल्डिंगटा दिशुचे ये गोटे तापर ये मझे अच्छी बिर्ला मंदिर देख तापर ये डॉक्टर अमित करत सारंकर टेचु भी अच्छी देख के सुंदर लगुच पूरा मझीरे आम अच्छे आम यू आसलु देख देखुचे आम यू आसलु बोर्ड छुड़ाई ना देख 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 यू आसलु तो बहुत मझीरे आम अच्छे सुंदर सुंदर सब भगवान को मूर्ति भी अच्छे बहुत सुंदर सुंदर लगुचे देख के सुंदर डिजाइन करा जाए या भितर बाकी लाइटिंग टे लगे मत बहुत भल लगे लाइटिंग से ना ना तथापि भल लगुन लाइटिंग टे लगे आल लगे अपेक्षा करूँ लाइटिंग चालू हवा जा देखा के सुंदर लगुच एमती सब डिजाइन करा जाए ना मूर्ति का भगवान सब भगवान मूर्ति अच्छी चारिपाखे मूर्ति रे करा जाए देखो देखो ना के वैरायटी वैरायटी करा जाए बाकी सामने भी एमती अच्छी फाइनली एटी तार एंट्री तो फाइनाली आम हुसैन सागर मझीरे पूरा बसचे देखो ना अच्छी पब्लिक भी बहुत अच्छी पूरा हुसैन सागर मझीरे आम बस फाइनाली आज आस चलो एटू एथ बाहर आओ
वेट करथले लाइटिंग पई देखिवार जो एबे टास्ट लाइटिंग चालू हैला देख जना लाइटिंग वर्तमान चालू हैला आउरी लाइटिंग चालू हैने पूरा लाइटिंग चालू हैने पूरा भलो दिसिवो हमर भी टाइम बहुत हेलानी बार बार बोर्ड वाला बुलो डाकुची आमे जाई नहीं नुची जाउतलो तो फाइनाली अधे लाइट तो जोड़ी हमर बोर्ड भी आसी सारानी देखिवा केते समय रही पारछु आमे आउ एजन लाइटिंग परे केमिति दिसुची एमिति तो लाइटिंग लागिची अल्प लागिची आउ एटी साउंड भी चली बहुत सुंदर क्वालिटी साउंड चल देख एगुड़ा हूँ बॉक्स तार लाइटिंग रे बहुत सुंदर लगुच पलना कौन तो बर्तमान आम पलैबा जा बोट टाक जाइलु आम को बाटे ना कहले तो आम से बड़ बड़ बोट्रे जीव अंधार टे भल लगुच लाइट फाइट जल्ले टे भल लगे आईना एम लगुच सन्दा बेले सन्या बेले केमी सुंदर दृश्य देखु ना लाइटिंग टी लगे बहुत भल लगुच पब्लिक भी आसी जाइना पब्लिक जाते आसते रोच दीटा नौका अच्छी गोटे जाऊँ गोटे आसना के सुंदर लगुच फाइनाली आम लाइटिंग व्वेट करूँ आ फाइनाली तो लाइटिंग लगिगला तो एम जीव आई बोर्डटे फुल होगले तो आ नेक्स्ट टाइम आम जीवु ट्रेन देखिपार तो आम फाइनाली एठू जाऊे कहीं बहुत टाइम भी होलानी चलो आग को किस सीन रहा तो भिडियो देखेबी तो ये बाहर की जाऊ आ गोटे बोर्ड भी आसीगला तो आम ये बोर्ड्रे जीव देखना ये बोर्ड्रे आम जीव आ फाइनाली मु पूरा पहले आसी सारी देखते बाकी एवं लोक मैंने आसिक गोटे सीट नहीं रात के भ्यू आस देख ना जबरदस्त पूरा बुझे जबरदस्त फुल आस यहाँ फुल है आम जीव आ फाइनाली फाइनाली आम गोटे सैड्रे बस सारी कहीं भिडियो टी करूँ से आमको सैड्रे सीटा दरकार तो देख ना के बड़े बोर्ड्रे आम बस सारी सैड्रे तो यठ बाहरी जाऊ बोर्डटा फुल होना लोकटा पूरा फुल है पब्लिक तो जीव आ बहुत कम लोक बसीच आसीना समस्ते आसार फुल है यहाँ जीव आना एम दिशुच आम आसूँ के धुआ थी एत अंधार हो जाए पूरा अंधार हो सारी चार लाइटिंग लगानी आ पूरा अंधार हो सी तो फाइनाली आम बोर्ड भी फुल हो सी तो यू आम जीव बाहर फाइनाली आम बोर्ड भी फुल हो सी पब्लिक तो फाइनाली आम एठ बाहर तो फाइनाली आम एठ बाहर आते धुआ थी एम अंधार हो बर्तमान आम बोर्ड चालू हो सारा फाइनाली आम एठ जाऊ आसीलु के धुआ थी तो ये आम जाऊ पूरा अंधार हो सी कहीं आम ये लाइटिंग अटक जाइलु बुझेना ये लाइटिंग आम आसूँ जो लाइटिंग थिलानी तो आम ये लाइटिंग अटकी जाइलु तो फाइनाली आम लाइटिंग एवं चालू है तो से आमको टे लेट हो गला जीवाप देखना के सुंदर लगुच ये साउंड आम पचर बसना साउंडटा बहुत जोर तार मेसीन जो चलुचना केमी गो गो साउंड आस देखु ना बहुत जोर साउंड मोर आवाज आसुना मुझे जोर कहूँ तथा मोर आवाज आसुना गाइस देखुना के सुंदर लगुच फाइनाली यहाँ हायद्राबाद हुसन सागर देखना के सुंदर लगुच लाइटिंग टा बहुत मस्त करो आसीलु आम पांचटा दिखे आसलु एलानी सतटा है घंटे ये दुई घंटा पाखापाखी घंटे ये पाखापाखी थी लाइट पाई तुम्हारे ये इंडिया झंडा भी अच्छी देखो ना
ବହୁତ ଦୂର ଆମେ ଚାଲି ଆସିଲୁନି ଦେଖିଲୁ ନା ବହୁତ ଦୂରକୁ ଚାଲି ଆସିଛୁ ଏବେ ଆମେ ଓହ୍ଲାଇବୁ ଦେଖିଲୁ ନା ଏଇଠି ଏଇଠି ଲାଇଟିଂ ବି ଅଛି ଏଇଠି ଓହ୍ଲାଇବୁ ଆମେ ବଡ଼ ଜାଗାରେ ଯେଉଁଠି ଛଡ଼ା ହୁଏ ସେଇଠି ଓହ୍ଲାଇବୁ ବାକି ଆସିବା ବେଳେ ଦେଖେଇଥିଲି ନା ଏଇ ବିଲ୍ଡିଂଟା ଦେଖ ଏଇ ବିଲ୍ଡିଂଟା ତାର ଲାଇଟ୍ ବି ଚାଲିଯାଇଛି ଲାଗୁ ହେଇଯାଇଛି କେତେ ସୁନ୍ଦର ଦିଶୁଛି ଲାଇଟିଂ ବହୁତ ଦୂରକୁ ଆମେ ଚାଲି ଆସିଥିଲୁ ଏବେ ଓହ୍ଲାଇବୁ ଏଇଠୁ ଉତରେଇବୁ ଓହ୍ଲାଇବୁ ଦେଖୁଛନ୍ତି ସବୁ ଲୋକମାନେ ଓହ୍ଲାଉଛନ୍ତି ଆମର କାହିଁକିନା ଆମେ ପିଛରେ ବସିଛୁ ଆମକୁ ସେପାଇଁ ଲେଟ୍ ହେବ ସମସ୍ତେ ଓହ୍ଲାଇ ସାରିଲା ପରେ ଆମେ ଓହ୍ଲାଇବୁ ଆଉ କେତେ ଲୋକ ଆହୁରି ଲୋକ ଆସିବେ ଆଉ ଛିଡ଼ା ହେଇଛନ୍ତି ଆମେ ଗଲେ ମାତ୍ର ସେମାନେ ଆସିବ ଆଉ ଫାଇନାଲି ଆମେ ବାହାରି ସାରିଛୁ ଦେଖିପାରୁଛୁ ଏବେ ଯାଉଛେ ଦେଇକି ଯାଇଥିଲୁ ଏବେ ବି ସେ ୱାଟର୍ ପ୍ଲନ୍ କରି ଆସିଯାଇଛୁ ଦେଖୁଛୁ ନା ଏତେ ସୁନ୍ଦର ଲାଗୁଛି ଏବେ ଲାଇଟିଂ ବି ଲାଗିଯାଇଛି ଏଟା ବି ବହୁତ ସୁନ୍ଦର ଲାଗୁଛି ଦେଖୁଛୁ ନା ବହୁତ ସୁନ୍ଦର ଲାଗୁଛି ତ ଫାଇନାଲି ଆମେ ଏଠୁ ବାହାରି ଯାଉଛୁ ଆଉ ସେଠି କ'ଣ କରୁଛି ପିଲାମାନେ ମସ୍ତି କରୁଛି ଆଉ ଆମେ ଏହାତୁ ଏଠାରୁ ଯାଉଛୁ ଆଉ ଏବେ ରୁମ୍କୁ ଯିବୁ କାହିଁକିନା ଆମକୁ ବି ଯିବା ପାଇଁ ବହୁତ ବାଟ ପଡ଼ିବ ଏଠାରୁ ଆମେ କିଛି ବାଟ ଯିବୁ ତ ସେଠାରୁ ଆମକୁ ଦୁଇଟା ମେଟ୍ରୋ ଚେଞ୍ଜ କରିବା ପାଇଁ ପଡ଼ିବ ଆମ ରୁମ୍ ତଲକ ତ ଫାଇନାଲି ମୁଁ ପହଞ୍ଚି ସାରିଛି ବୋଟ୍ରେ ବସିକି ହୁସେନ ସାଗର ପୁରା ଘୁରିକି ଆସିଲି ତ ଦେଖନ୍ତୁ ଏଇ ଯିବାବେଳେ ଏଇ ବିଲ୍ଡିଂଟା ଦେଖାଉଥିଲି ତା'ର ଲାଇଟ୍ ଚାଲୁ ହେଇଥିଲାନି ଏବେ ଲାଇଟ୍ ଚାଲୁ ହେଇଯିବାକୁ ଲାଇଟିଂ ଚାଲୁ ହେଇଯିବାକୁ କେତେ ସୁନ୍ଦର ଦୃଶ୍ୟ ଦେଖୁଛୁ ନା ବହୁତ ସୁନ୍ଦର ଲାଗୁଛି ମଝିରେ ଗୋଟେ ବଡ଼ କି ପୁରା ଫାଙ୍କା ମଇଦାନ ଅଛି ଦେଖ କେତେ ବଡ଼ ଦେଖ ବହୁତ ବଡ଼ ଫାଙ୍କା ମଇଦାନ ଅଛି ପୁରା ଦେଖୁଛୁ ନା କେତେ ବଡ଼ ଦେଖୁଛୁ ନା ତ ଫାଇନାଲି ଆମେ ଯିବୁ କାହିଁକିନା ବହୁତ ଟାଇମ୍ ହେଇଗଲାନି 7:15 ହେଇଗଲାନି ବହୁତ ଟାଇମ୍ ହେଇଗଲାନି ତ ଆମେ ଫଟାଫଟ ଯାଉଛେ ଚାଲ ରୁମ୍କୁ କେତେଟା ବେଳେ ପହଞ୍ଚିଛି ଭିଡ଼ିଓରେ ପୁରା ଦେଖେଇବି ତୁମେମାନେ ଭିଡ଼ିଓଟାକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ମୋ ଚ୍ୟାନେଲରେ ନୂଆ ଅଛ ତ ସବସ୍କ୍ରାଇବ୍ କରିନେବ କାହିଁକିନା ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ପଡ଼ିବ ମୁଁ ହେଉଛି ରାକେଶ ମହାନ୍ତି ଲାଇଫଷ୍ଟାଇଲ୍ଏମିତି ପଛିନା ପଛିନା ହୋଇଯାଇଛି ନା ବସ୍ରେ ଆସିଲୁ ନା ଷ୍ଟେସନଟା ତ ବହୁତ ଭିଡ଼ ବି ହୋଇଥିଲା ଆଉ ବହୁତ ଗରମ ବି ଲାଗୁଥିଲା ତ ସେମିତିକି ପଛିନା ପଛିନା ହୋଇସାରିଛୁ ତ ଏବେ ଡାଇରେକ୍ଟ ଆମେ ମେଟ୍ରୋରେ ବସିବୁ ରୁମ୍କୁ ଚାଲ ସେଠି ଗଲେ ରୁମ୍ରେ ଗଲେ କଥା ହେବି ଆଉ ଚାଲ ତ ଫାଇନାଲି ଗାଇସ୍ ଆମେ ମେଟ୍ରୋରେ ୱେଟ୍ କରୁଛୁ ଆମର ମେଟ୍ରୋ ଆସିନାହିଁ ତ ଆସିଲେ ମାତ୍ର ମୁଁ ଯିବି ମୋ ରୁମ୍କୁ ମୋ ସାଙ୍ଗ ଯିବ ବି ସେ ବହୁତ ଦୂରରୁ ଆସିଥିଲି ସିଏ ବି ଗୋଟେ ରୁମ୍କୁ ଯିବ ତ ଆମକୁ ପହଞ୍ଚତେ 8:00-9:00 ହେଇଯିବ ଚାଲ ରୁମ୍କୁ ପହଞ୍ଚିଲେ ମାତ୍ର କଥା ହେବା ଆଉ କେତେବେଳେ ପହଞ୍ଚେ ସେଟାର ଭିଡ଼ିଓରେ ଦେଖେଇବା ତ ଫାଇନାଲି ଆମେ ପୁରା ୱେଟ୍ କରୁଛୁ ମେଟ୍ରୋରେ ବର୍ତ୍ତମାନ ମେଟ୍ରୋ ବି ଆମର ଆସିଛି ଦେଖୁଛ ନା ଲାଇଟ୍ ମାରିକି ଆସୁଛି ଫାଇନାଲି ଆମର ମେଟ୍ରୋ ବି ଆସିଛି ତ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି କାହିଁକିନା ମେଟ୍ରୋରେ ଚଢ଼ିବା ପାଇଁ ପଡ଼ିବ ଉଠିଲେ କଥା ଫାଇନାଲି ମୁଁ ମୋର ଷ୍ଟେସନରେ ଓହ୍ଲାଇ ସାରିଛି ତ ଏବେ ତଳକୁ ଯିବି ଷ୍ଟେସନ ବାହାରକୁ ଯିବି ତ ସେଇଠୁ ମୁଁ ରୁମ୍କୁ ଯିବି ଆଉ ସେଥିରେ ପହଞ୍ଚି ଦେଖିବି ଫାଇନାଲି ମୁଁ ପହଞ୍ଚି ସାରିଛି କାହିଁକିନା ଆଜି ସତରେ ମୋର ଆବାଜ ବହୁତ ଖରାପ ହୋଇଯାଇଛି ସେପାଇଁ ଭିଡ଼ିଓରେ କିସ କିସ କହିଛି ସେଇଟା ମୁଁ ଏଡ଼ିଟିଂ କଲେ ଜଣା ପଡ଼ିବ ଯଦି କିସ ଭୁଲ ହୋଇଯିବ ତ ଉକ୍ତ ଭାଇ ମାନିକି ମୋତେ କ୍ଷମା କରିଦେବ ଚାଲ ଏବେ ତ ଓହ୍ଲାଇ ସାରିଛି ଏବେ ଟିକଟଟା ଦେଖେଇବା ଫାଇନାଲି ମୁଁ ପୁରା ବାହାରକୁ ଆସିଛି ସତରେ ବହୁତ ଟେନସନ୍ ଲାଗୁଛି କାହିଁକିନା ଏଇଠି କ'ଣ ଗୋଳାଘାତରୁ ପୁରା ଯେବେ ବି କଥା କହୁଛି ଗୋଳାଘାତ ପୁରା ଯେମିତି ଗୋଟେ ଗିରିଗିରି ଏରକମ ହେଉଛି ତ ଭଲ କି ଆବାଜ ବି ଆସୁନି ଥଣ୍ଡା ଧରିଛି ନା ଦୁଇ ଦିନ ପୁରା ନାଗରେ ଜ୍ୱର ହୋଇଥିଲା ଆଜି ଟିକିଏ ଭଲ ହେବାକୁ ଭିଡ଼ିଓ କରିବା ପାଇଁ ଚାଲି ଆସିଲି ଆଉ କାହିଁକିନା ବହୁତ ଦିନ ମୋର ଭିଡ଼ିଓ ଚ୍ୟାନେଲରେ ଆସିଥିଲାନି ତ
ଫାଇନାଲି ଆଜି ଆସିଥିଲି। ତ ପୁରା ଭିଡ଼ିଓଟାକୁ ତ ଆପଣମାନଙ୍କୁ ସେୟାର କରିଲି। ଆମେ ଆଜି ଯାଇଥିଲୁ କେଙ୍ଗମୁର ହୁସେନ ସାଗରକୁ, ସେଠି ପୁରା ଭିଡ଼ିଓ ତ ଦେଖେଇଛି। ଚାଲ ଆପଣମାନେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟା କେମିତି ହେଇଛି, କମେଣ୍ଟରେ ନିହାତି କହିବ। ଫାଇନାଲି ମୁଁ ତଳକୁ ଓହ୍ଲେଇବି, କାହିଁକିନା ଏଠାରୁ ମୋତେ 5 ମିନିଟ୍ ଲାଗିବ ମୋ ରୁମ୍ କ୍ଲବ୍ ରୁମ୍ କ୍ଲବ୍ ପହଞ୍ଚିଲେ କଥା ହେବି। ତ ଫାଇନାଲି ଗାଇଜ୍ ମୁଁ ରୁମ୍ରେ ପହଞ୍ଚି ସାରିଛି, ଦେଖୁଛ ନା କେମିତି ହେଇଯାଇଛି। ମୁଁ ରୁମ୍ରେ ପହଞ୍ଚି ସାରିଛି, ତ ଭିଡ଼ିଓଟାକୁ ଏଇଠି ରଖିଛି କାହିଁକିନା ବହୁତ ବଡ଼ ହେଇସାରିଲାଣି। ତ ଭିଡ଼ିଓଟାକୁ ଏଇଠି ରଖିଛି, ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବୁ। ଆଉ ମୋ ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କର, ଥ୍ୟାଙ୍କ ୟୁ ଫର୍ ୱାଚିଂ। ମୋର ଟାଇମ୍ କେତେଟା ହେଇଛି ଦେଖୁଛ ନା, ଦେଖୁଛି ଦେଖିଛୁ ନା 8 ବାଜିଛି, ବହୁତ ଲେଟ୍ ହେଇଗଲାଣି। କାହିଁକିନା ମୋତେ ଏଡ଼ିଟିଂ କରିବା ପଡ଼ିବ, ଭିଡ଼ିଓ ପୋଷ୍ଟ କରିବା ପାଇଁ ପଡ଼ିବ, ବହୁତ ଟାଇମ୍ ବି ଚାଲିଯିବ। ତ ଭିଡ଼ିଓଟାକୁ ଏଇଠି ରଖୁଛି, ଥ୍ୟାଙ୍କ ୟୁ ଫର୍ ୱାଚିଂ, ଗୁଡ଼୍ ନାଇଟ୍, ବାଏ ବାଏ।